ଅକ୍ଟୋବର 9 ତାରିଖରେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ? ଆପଣଙ୍କର କ'ଣ ଷ୍ଟାଟସ୍ ଥିଲେ ଆପଣଙ୍କୁ ସିଓର ସଟ୍ ଆପଣଙ୍କୁ ମିଳିଯିବ ଅକ୍ଟୋବର 9 ତାରିଖରେ ଦଶହରା ଭେଟି ସୁଭଦ୍ରା ଯୋଜନାର? ଆଉ କ'ଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଥିଲେ ଆପଣଙ୍କୁ ଅକ୍ଟୋବର 9 ତାରିଖରେ ଟଙ୍କାଟି ନ ମିଳିପାରେ? ଏଇ ଭିଡ଼ିଓ ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନା ଉପରେ ସବୁଠାରୁ ଡିଟେଲ୍ ଭିଡ଼ିଓ ହେବା ପାଇଁ ଯାଉଛି। ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ତ ବହୁତ ବଡ଼ ଇନଫର୍ମେସନ୍ ଆପଣଙ୍କ ହାତରୁ କଟିଯିବ। ଆଜି ଗୋଟିଏ ନୂଆ ଅପଡେଟ୍ ଆସିଛି। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆଉ ଜନସେବା କେନ୍ଦ୍ରରେ ଚେକ୍ ହେଉନି। ଆପଣମାନେ ଜାଣି ରଖନ୍ତୁ, କାହିଁକି ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ଆଉ ଚେକ୍ ହେଇପାରୁନି। ପ୍ରଥମ କାରଣ ହେଉଛି କ'ଣ ନା, ସୁଭଦ୍ରା ଯୋଜନାର କିଛି ଜଣଙ୍କର ରିଜେକ୍ଟ ଲେଖିକିରି ଆପ୍ଲିକେସନର ଷ୍ଟାଟସ୍ଟି ପଳେଇ ଆସିଥିଲା। ରିଜେକ୍ଟ ମାନେ କାରଣର ତାର କିଛି ଦେଇନଥିଲେ। ଅଫିସିଆଲି ଲୋକ ବ୍ୟସ୍ତ ହୋଇପଡ଼ିଲେ ଏବଂ ଟୋଲ୍ ଫ୍ରିକୁ ବାର ବାର କଲ୍ କରିକି କହିଲେ ଯେ କି ଆମର ଆପ୍ଲିକେସନଟି କାହିଁକି ରିଜେକ୍ଟ ହେଇଛି। ଯେଉଁମାନଙ୍କର ଆପ୍ରୁଭାଲ ଷ୍ଟାଟସଟା ଅଣ୍ଡର ପ୍ରୋସେସ୍ ଅଛି, ସେଇମାନଙ୍କୁ ସିଓର ସଟ୍ ମିଳିଯିବ। କେଉଁ ଦିନ ପଇସା ନା ଅକ୍ଟୋବର 9 ତାରିଖରେ। ଯେଉଁମାନଙ୍କର ଇ କେୱାଇସି ପେଣ୍ଡିଂ ଅଛି, ସେମାନଙ୍କର ଇ କେୱାଇସିଟା ଫୋନ୍ ମାଧ୍ୟମରେ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ କ୍ଲିଅର କରିବେ ବୋଲି ଟୋଲ୍ ଫ୍ରି 14678 ମୋତେ ନିଜେ କହିଛି। ଆପଣମାନଙ୍କୁ ମୁଁ ଫୋନ୍ କରିଥିଲି ଟୋଲ୍ ଫ୍ରିକୁ ଏବଂ ସେମାନେ କହିଲେ, ଯେଉଁମାନଙ୍କର ଇ କେୱାଇସି ପୁନର୍ବାର ପେଣ୍ଡିଂ ଶୋ କରୁଛି, ସେଇମାନଙ୍କର ଟଙ୍କାଟି 9 ତାରିଖରେ ନ ଯାଇପାରେ। ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପାଇଁ ଚାଲିଛି। ସେଇମାନଙ୍କର ଟଙ୍କାଟିକୁ ଆଗ ଇ କେୱାଇସି ଭେରିଫିକେସନ୍ ପରେ ସେମାନଙ୍କୁ ଟଙ୍କାଟି ମିଳିବ। ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯେକୌଣସି କାରଣ ହେଉ, ଟେକ୍ନିକାଲି କାରଣ ହେଉ ବା ସୁଭଦ୍ରା ମାନଦଣ୍ଡରେ ଯଦି ଆପଣମାନେ ନ ଯାଉଥିବେ, ଆପଣମାନଙ୍କର ଆପ୍ଲିକେସନଟିକୁ ରିଜେକ୍ଟ କରାଯାଇଛି। ରିଜେକ୍ଟର କାରଣ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆସିଲା ପରେ ଆପଣମାନେ ରିଆପ୍ଲାଇ ଏବେ ବି କରିପାରିବେ କି ନାହିଁ, ଏବେ ବି କିଛି ଅପଡେଟ୍ ଆସିନି ସରକାରଙ୍କ ତରଫରୁ। ତ ଆପଣମାନଙ୍କୁ କୁହାଯାଉଛି, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମଟି ପକାଇଥିଲେ, ଆପଣମାନଙ୍କର ଇ କେୱାଇସି ଷ୍ଟାଟସ୍ ବି ସକ୍ସେସ୍ ଅଛି ଏବଂ ଆପ୍ରୁଭାଲ ଷ୍ଟାଟସ୍ ବି ସକ୍ସେସ୍ ଅଛି, ତ ଆପଣଙ୍କୁ 9 ତାରିଖ ଦିନ ପଇସାଟି ମିଳିଯିବ। ପେମେଣ୍ଟ ଷ୍ଟାଟସ୍ଟି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, କ୍ଲିଅର କହିଦେଉଛି। ଯେଉଁମାନଙ୍କର କ'ଣ ଅଛି ନା ଫିଲ୍ଡ ଭେରିଫିକେସନ୍ ଅଛି, ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ୍ଟି ଯେପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଆପଣଙ୍କର ଟଙ୍କାଟି ନ ଯାଇପାରେ। ଏକଥା ମୁଁ କହୁନାହିଁ, ଏକଥା ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନିଜେ କହୁଛି। ତ ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ଟି କ'ଣ ନା, ଫିଲ୍ଡ ଭେରିଫିକେସନ୍ ହେଉଛି କ'ଣ ନା, ଯେଉଁମାନଙ୍କର ସାଧାରଣତଃ ରାସନ କାର୍ଡ଼ ନାହିଁ, ଆମେ ଯାଞ୍ଚ କରୁଛୁ, ସେଇମାନଙ୍କର ଫିଲ୍ଡ ଭେରିଫିକେସନ୍ଟି ପଡ଼ିଯାଇଛି। ଯଦି ସେଇ ବ୍ୟକ୍ତିଙ୍କର ରାସନ କାର୍ଡ଼ରେ ନାଁଟି ନାହିଁ, ସେଇ ଲୋକର ସୁଭଦ୍ରା ଯୋଜନାରେ ଫିଲ୍ଡ ଭେରିଫିକେସନ୍ଟି ପଡ଼ିଛି। ଆଉ କିଛି ଲୋକଙ୍କର ଯଦି ନେମ୍ ମିସମ୍ୟାଚ୍ ହେଇଛି, ଆଧାର କାର୍ଡ଼ରେ ଯଦି ତାଙ୍କର ଗୋଟିଏ ନାଁ, ଫର୍ମ ଏଣ୍ଟ୍ରି ଯେତେବେଳେ ପାଇଁ ସୁଭଦ୍ରା ଯୋଜନାରେ ହେଉଥିଲା, ଆପଣମାନେ ଜାଣିଛନ୍ତି, ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ଓଟିପି ଯାଉନଥିଲା, ଫିଙ୍ଗର ଦେଉନଥିଲେ ନା ଆଇରିସ୍ ସ୍କାନ୍ ହେଉନଥିଲା। ସେତେବେଳେ ଜନସେବା କେନ୍ଦ୍ରମାନେ ଟାଇପ୍ କରିକିରି ଫିଡ଼ିଂ କରୁଥିଲେ ଡାଟା। ସେଇ ସମୟରେ ବି କିଛି ଲୋକଙ୍କର ବର୍ତ୍ତମାନ ପାଇଁ ଫିଲ୍ଡ ଭେରିଫିକେସନ୍ ପଡ଼ିଛି। ଆପ୍ରୁଭାଲ ଷ୍ଟାଟସଟା ଅଣ୍ଡର ପ୍ରୋସେସ୍, ଇ କେୱାଇସି ଷ୍ଟାଟସଟା ଅଣ୍ଡର ପ୍ରୋସେସ୍। ଟଙ୍କାଟି ଯିବାକୁ ହେଲେ, ଆପଣଙ୍କୁ ପାଇବାକୁ ହେଲେ, ଆପଣମାନେ ଆକାଉଣ୍ଟରେ ଡିବିଟି ଲିଙ୍କଟି କରନ୍ତୁ। ଡିବିଟି ଲିଙ୍କ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ନଥିବ, ତ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯଦି ନିଜର ବ୍ୟାଙ୍କକୁ ଏସ୍ବିଆଇ ଯାଉଛନ୍ତି ବା ପଞ୍ଜାବ ନ୍ୟାସନାଲ୍ ଯାଉଛନ୍ତି, ବର୍ତ୍ତମାନ ସବୁ ବ୍ୟାଙ୍କରେ ବହୁତ ଭିଡ଼ ଏଇ ସୁଭଦ୍ରା ଯୋଜନାର ଇ କେୱାଇସି କରିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ଦେଉଛି। ସବୁ ଗାଁରେ ଗୋଟେ ଲେଖା ପୋଷ୍ଟ ଅଫିସ୍ ଅଛି। ପୋଷ୍ଟ ଅଫିସରେ ଆପଣମାନେ ଯାଇକିରି ଗୋଟେ ଆଇପିପିବିର ଆକାଉଣ୍ଟଟିଏ ଖୋଲି ଦିଅନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଖୋଲିଦେବା ଦ୍ୱାରା ସେଇଠାରେ ଆପଣଙ୍କର ଡିବିଟି ଲିଙ୍କ ସାଙ୍ଗେ ସାଙ୍ଗେ ତୁରନ୍ତ ହୋଇଯିବ। 24 ଘଣ୍ଟା ଭିତରେ ଆପଣଙ୍କର ଡିବିଟି ଲିଙ୍କ ହେଇଯିବ। ପରେ ଆପଣଙ୍କର ପଇସାଟି ପାଇଗଲା ପରେ ଯେଉଁ ବ୍ୟାଙ୍କକୁ ଆପଣ ଚାହୁଁଥିବେ ଡିବିଟି ଲିଙ୍କ କରିବା ପାଇଁ, ଫାଙ୍କା ଟାଇମ୍ରେ ଯାଇକିରି ସେ ବ୍ୟାଙ୍କରେ ଫର୍ମ ଦେଇକିରି କରିଦେବେ। ବର୍ତ୍ତମାନ ନୂଆ ଆକାଉଣ୍ଟଟିଏ ଖୋଲିଦେଲେ ଆପଣଙ୍କର ତୁରନ୍ତ ଡିବିଟି ଲିଙ୍କ ହେଇଯିବ। ଆଶା କରୁଛି, ଏହି ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ ଡିବିଟି ଲିଙ୍କଟି କ'ଣ। ସୁଭଦ୍ରା ଯୋଜନାର ଆଉ ଷ୍ଟାଟସଟା ଚେକ୍ କରି ହେବ କି ନାହିଁ? ବର୍ତ୍ତମାନ ସୁଦ୍ଧା ଏବେ ଯାଏଁ କିଛି ଅପଡେଟ୍ ଆସିନାହିଁ, କେଉଁ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆଉ ଚେକ୍ ହେଇପାରିବ କି ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି, ସୁଭଦ୍ରା ଯୋଜନାର ଷ୍ଟାଟସ୍ ବର୍ତ୍ତମାନ ପାଇଁ କେବଳ ଟୋଲ୍ ଫ୍ରି ମାନେ ଦେଖିକି କହୁଛନ୍ତି। ଆପଣଙ୍କର ଯଦି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ଆପଣଙ୍କ ସ୍ଥିତି ଯାଞ୍ଚ କରିବାର ଅଛି, 14678କୁ ଲଗେଇକିରି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦିଅନ୍ତୁ। ସେମାନେ ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ଟି କହିଦେବେ। ଏହା ସହିତ ଏହି ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଭିଡ଼ିଓକୁ ସୁଭଦ୍ରା ଯୋଜନାର ସବୁ ଅପଡେଟ୍ ବର୍ତ୍ତମାନ ପାଇଁ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଯଦି ଆପଣମାନେ ନ୍ୟୁ ୟୁଜର, ଆପଣମାନେ କ'ଣ କରନ୍ତୁ, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି। ସବୁ ଅପଡେଟ୍ ତୁରନ୍ତ ସେଠି ମିଳିଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।